ଖରାରେ କାମ କରିକି ଘରକୁ ଆସିଲା ପରେ ଯଦି ଏଇଭଳିଆ ଥଣ୍ଡା ଥଣ୍ଡା ସରବତ ଆପଣଙ୍କୁ ମିଳିଯିବ, ତାହେଲେ କେମିତି ଲାଗିବ? ଯଦି ଆପଣଙ୍କ ପାଖରେ ଦୁଇଟି ଆମ୍ବ ଥିବ, ତ ଏଇ ରେସିପିଟି ଆପଣ ଜଲ୍ଦି ବନେଇକି ରେଡ଼ି କରିପାରିବେ। ତ ଫାଷ୍ଟ ଆମେ କ'ଣ କରିବା ନା, ଆମ୍ବର ଉପର ପାର୍ଟକୁ ଟିକେ ନାକୁ କାଟିକି ତାକୁ ବଏଲ୍ କରିନେବା। ମୁଁ ଏଠି ପ୍ରେସର କୁକରରେ 2ଟା ଆମ୍ବ ଦେଇଦେଇଛି ଆଉ ଅଳ୍ପ ଟିକେ ପାଣି ଦେଇକି 2ଟା ହ୍ୱିସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ବଏଲ୍ କରିଦେଇଛି। ଯେଉଁ ପର୍ଯ୍ୟନ୍ତ ଆମ୍ବ ଏଠି ଆମର ବଏଲ୍ ହେଉଛି, ଚାଲନ୍ତୁ ତା ପାଇଁ ଗୋଟେ ଚଟଣି ବନେଇବା। ତ ଫାଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଭଲ ଭାବରେ ଧୋଇକି ପୋଦିନା ପତ୍ର, ସେଥିରେ ଗୋଟେ କଞ୍ଚା ଲଙ୍କା, କିଛି ଅଦା, ଲୁଣ, ବ୍ଲାକ୍ ସଲ୍ଟ, ତା ସହିତ ଭଜା ଜିରାର ଗୁଣ୍ଡ ଆଉ ଚିନି ଆଉ ତା ସହିତ ଟିକେ ଆଇସ୍ କ୍ୟୁବ୍ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେନ୍ ଏଠି ଆମ୍ବ ଆମର ବଢ଼ିଆ ଭାବରେ ସିଝିଗଲାଣି। ଆମ୍ବର ପଲ୍ପ ଗୁଡ଼ିକ ଭଲ ଭାବରେ ସବୁଗୁଡ଼ିକ କାଢ଼ିକି ପୁଣି ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଣ୍ଡ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏଇଭଳିଆ ଗୋଟେ ପ୍ୟୁରି ବନେଇଦେବା। ତାପରେ ଆମେ ଯେଉଁ ପୋଦିନା ପତ୍ରର ଆମେ ଗୋଟେ ପେଷ୍ଟ ବନେଇଥିଲେ, ତାକୁ ସେଥିରେ ଦେଇକି ଭଲ ଭାବରେ ମିକ୍ସ କଲା ପରେ ଏଇଠି ଦେଖନ୍ତୁ, ଆମ୍ବର, କଞ୍ଚା ଆମ୍ବର ଗୋଟେ ରିଫ୍ରେସିଂ ବାଲା ଜୁସ୍ ବନିକି ରେଡ଼ି ହେଇଗଲା, ଯେଉଁଟା ପିଇବାକୁ ବହୁତ ହି ଟେଷ୍ଟ ଲାଗେ। ଆଇସ୍ କ୍ୟୁବ୍ ପକାଇକି ଥଣ୍ଡା ଥଣ୍ଡା ସର୍ଭ କରନ୍ତୁ ଆଉ ଖରା ଦିନରେ ଏଇ ଡ୍ରିଙ୍କସର ମଜା ଉଠାନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣ ଏ ଭିଡ଼ିଓଟାକୁ ଇନଷ୍ଟାରେ ଦେଖୁଛନ୍ତି, ଦେନ୍ ଫଲୋ ଡେଫିନେଟଲି କରିଦେବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।